ଏହି ଭିଡ଼ିଓଟିରେ ଆମେ ଦେଖିବା ଘରର ଯେତେ ଶୁଖିଲା ବର୍ଜ୍ୟବସ୍ତୁ ତାକୁ କିପରି ଆମେ ପରିଚାଳନା କରିବା। ମୋର ଏଇ ଡଷ୍ଟବିନ୍ଟିକୁ ଦେଖ, ଏଥିରେ ଘରର ଯେତେ ଶୁଖିଲା କାଗଜ, ଜରି, ସମାଜ କାଗଜ, ପୁରୁଣା ବ୍ୟାଗ୍, ଏଇଭଳି ଶୁଖିଲା ଅଳିଆ ମୁଁ ଅଲଗା କରି ରଖିଦିଏ। ଏହା ଭର୍ତ୍ତି ହୋଇଗଲେ ମୁଁ ଅଳିଆ ଗାଡ଼ିରେ ଦେଇଦିଏ। ଆଉ ଗୋଟେ ଡଷ୍ଟବିନ୍ ଦେଖ, ଏଥିରେ ଘରର ଯେତେ ମୋଟା ପ୍ଲାଷ୍ଟିକ୍, ହାର୍ପିକ୍ ଡବା, କେକ୍ର ଜରି ଡବା, ଅମୁଲ, ଚିଜ୍ କିମ୍ବା ବଟର ଆସିଲେ ତା ଡବା, କୋଲ୍ଡ ଡ୍ରିଙ୍କସ୍ ଡବା, ଏଇ ସବୁ ବୋତଲ ଗୁଡ଼ିକ ମୁଁ କ'ଣ କରେ ନା ତା ଦେହରେ ପ୍ଲାଷ୍ଟିକ୍ ଜିନିଷ ରଖିଦିଏ। ଇଏ ହେଉଛି ଟିଣ ଜିନିଷ। ମୋର ପୂଜା ରୁମ୍ରେ ଘିଅ ଜଳିବା ପାଇଁ ଯେଉଁ ଡବା ଗୁଡ଼ିକ ଆସେ ସେଗୁଡ଼ା ବ୍ୟବହାର ହେଲା ପରେ ମୁଁ ତାକୁ ଏମିତି ରଖିଦିଏ। ଏବଂ ଏଇ ଯେଉଁ ପେପ୍ସି ବା କୋକ୍ ଡବା, ଟିଣ ଯେଉଁଗୁଡ଼ା ଧାତବ ଜିନିଷ ତାକୁ ମୁଁ ଅଲଗା କରି ରଖିଦିଏ। ଏବଂ ସବୁଠୁ ମୁଖ୍ୟ କଥା, ଏଇ ଯେଉଁ ଭଙ୍ଗା କାଚ ଯେଉଁଟାକି ବହୁତ ଡେଞ୍ଜରସ୍ ଜିନିଷ, ତାକୁ ମଧ୍ୟ ମୁଁ ଅଲଗା କରି ରଖେ ଏବଂ ଅଳିଆବାଲାକୁ ଏଇ ସବୁ ଜିନିଷ ଅଲଗା ଅଲଗା କରି ଦେଇଥାଏ। ତୁମେ ଚାହିଁଲେ ତୁମ ଘରର ସବୁ ଶୁଖିଲା ଜିନିଷକୁ ଏହିପରି ଅଲଗା ଅଲଗା କରି ରଖିପାରିବ ଏବଂ କବାଡ଼ିବାଲାକୁ ବା ଅଳିଆବାଲାକୁ ଦେଇପାରିବ।